ରଥଯାତ୍ରା ଦିନ କାହାର ବୋଧହୁଏ ଟିକେ ଗର୍ବ ଅହଙ୍କାର ରହିଲା, ଯେଉଁଥିପାଇଁ ମହାପ୍ରଭୁଙ୍କ ରଥ ଟିକେ ହେଲେ ହଲି ପାରିଲାନି। ମହାପ୍ରଭୁ କାହାର ଗର୍ବ ଅହଙ୍କାର ସତ୍ୟ ସହ୍ୟ କରିପାରନ୍ତି ନାହିଁ ବୋଲି କହିଛନ୍ତି ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। କାରଣ ଗତକାଲି ପହଣ୍ଡି ବିଜେ ସମୟରେ ଶ୍ରୀ ଜଗନ୍ନାଥ ଦୌଡ଼ି ଦୌଡ଼ି ଆସୁଥିଲେ। ସବୁ ସେବାୟତ ବି ଜଗନ୍ନାଥଙ୍କ ପହଣ୍ଡିରେ ସହଯୋଗ କରିଥିଲେ। ରଥକୁ ମଧ୍ୟ ପ୍ରଭୁ ଉଠିବାରେ କୌଣସି ସମସ୍ୟା ନଥିଲା, କିନ୍ତୁ ରଥ କାହିଁକି ଗଡ଼ିଲାନି ବୋଲି ବହୁ ଭକ୍ତ ପ୍ରଶ୍ନ କରୁଛନ୍ତି। ଏହାର ଉତ୍ତରରେ ସେ କହିଛନ୍ତି ଯେ ମହାପ୍ରଭୁ ବୋଧହୁଏ କେଉଁ ଭକ୍ତଙ୍କ ଅପେକ୍ଷା କରିଥିଲେ କିମ୍ବା କାହାର ଗର୍ବ ଅହଙ୍କାର ରହିଗଲା, ଯେଉଁଥିପାଇଁ ନନ୍ଦିଘୋଷ ଗଡ଼ିଲା ନାହିଁ। ତାଙ୍କର ଟାଇମ୍ ଦେଇଥିଲେ 4ଟା ବେଳେ ରଥ ଟଣା ହେବ, କିନ୍ତୁ ଜଗନ୍ନାଥଙ୍କ ଇଚ୍ଛାରେ, ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ସବୁ ରଥକୁ ଆଗୁଆ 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 ଛଡ଼ା ହେଲା। ଜଗନ୍ନାଥ ନିଜେ ରହିଗଲେ, ଯାହାକି ତାଙ୍କର କେଉଁ ଭକ୍ତକୁ ଅପେକ୍ଷା ଥିଲା ବା କୌଣସି କାହାର ଅହଙ୍କାର ଗର୍ବ ଥିଲା, ଯାହାଦ୍ୱାରା ପ୍ରଭୁ ଟୋପେ ହେଲେ କାହାର ଅହଙ୍କାର ଗର୍ବ ସହ୍ୟ କରନ୍ତିନି। ପ୍ରଭୁଙ୍କର ଆଶୀର୍ବାଦରେ, ପ୍ରଭୁଙ୍କର ଦୟାରେ ପ୍ରଭୁ ଆଜି ସବୁ ଭକ୍ତମାନଙ୍କୁ ଦର୍ଶନ ଦେଲେ।